ଆମେ ଗୁରୁ ସ୍ୱାମୀଙ୍କର ଦୟା ହଉ ବ୍ରହ୍ମ ମହିମା ହେଲେ, ମହା ମହିମାଙ୍କ ଦୟା ହଉ ବ୍ରହ୍ମ ମହିମା ହେଲେ, ଅଲେଖ ସ୍ୱାମୀଙ୍କର ଆଶୀର୍ବାଦ ହଉ ସବୁ ସମସ୍ତ ମାତା ପିତାଙ୍କୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର କଲ୍ୟାଣ ହଉ ଗୁରୁ ବ୍ରହ୍ମ ମହିମା ହେଲେ, କଲ୍ୟାଣ ସ୍ୱରୂପ ବ୍ରହ୍ମ କଲ୍ୟାଣ କରନ୍ତୁ ଗୁରୁ ବ୍ରହ୍ମ ମହିମା ହେଲେ, ସମସ୍ତଙ୍କ ସର୍ବ ହାରି ହାରି ବୁଝାବଣ କର ବ୍ରହ୍ମ ମହିମା ହେଲେ, କଲେ କଲେ କଲ୍ୟାଣ କରନ୍ତୁ ବ୍ରହ୍ମ ମହିମା ହେଲେ, ସବୁ ସମସ୍ତଙ୍କର ହାରି ଗୁହାରି ବୁଝାବଣା କରନ୍ତୁ ବ୍ରହ୍ମ ମହିମା ହେଲେ, ସବୁ ସମସ୍ତ ମାତା ପିତାଙ୍କୁ ଦୟା କରନ୍ତୁ ଗୁରୁ ବ୍ରହ୍ମ ମହିମା ହେଲେ, ସବୁ ସମସ୍ତଙ୍କର ସର୍ବ ହାରି ଗୁହାରି ବୁଝାବଣା କର ଗୁରୁ ବ୍ରହ୍ମ ମହିମା ହେଲେ।